हाय गाइस गुड मॉर्निंग मुझे उठिली टाइम है 8:30 पाखापाखि टाइम हो गलानी मुझे उठू उठू बो आसिक मत कौच आज माछ रोसे करा कौच बाहर चल जा माछ आने को मार्केट को मुझे बाहर भी ब्रश ब्रश कर गाधे जाऊँ फाइनाल मु बाहर की रेडी हो गली ये सार्टा मुझे पिंधे जब कौन पानी फाणी टी पड़ो से सांगे सांगे कौन कल पूरा जब दाग होगा भाई पूरा लगे सार्ट्रे तू बो बाहर सारूँ झरका देदबा ये घर सेपट कम हो छिटका पड़ो छिटका पड़ी झरका तो पूरा नष्ट हो जाए लाइट फाइट बंद करदे घर कबाट देदबा लाट्रिन लाइट मन नहीं लिभा लाट्रिन लाइट लिभा आम ए चलू माछ किणवा को आगे मो स्कूटी रखा स्कूटी टी बाहर को बाहर करवा बाहर करके चलवा अरे मो चप्पल कौड़े गला ओहो ये भीतर चप्पल पड़ी पूरा हमर ये गाड़ी रखे असुविधा एक्चुअली मोर सेपटे बुलेटा रोचे स्कूटी सेपटे बाइक फाइक रोचे गाड़ी रखे असुविधा ये बाहर कर सब भितर बुला सब असुविधा हो मत उठ उठ कहला जा माछ किणा को मुझे बाहर की रेडी तौक जा चप्पल पिंधि गाड़ी फाड़ी बाहर कला से बो एत तार आसे अच्छे से रेडी है मुझे थे ऊपर को डाक बाबू आ जल्दी आसे आसे जीवा मोर कम अच्छे आसिल पुणी जीवा आसे मुझे जी गोटे जगह को आसे बो बाहर के आइला मु बही गाड़ी ऊपर से करो बाटर कौन पड़ी से मंदलानी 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 तो पुओ झील कौन गले हाँ ब्लॉगर तो जानू स्टार्ट कर यूट्यूब चैनल तो रोसे रूम टा बढ़िया सुंदर हो ना कौन रेकर्ड तो पुओ झील क्या तू सब्सक्राइब करना सब्सक्राइब करे से मोबाइल लगे तो मंदिलानी यही कम ना टेलर भल ब्लाउज बनौ तो ना मंदिलानी केते नौ गोटे ब्लाउज बन मंदिलानी 300 टका बढ़िया लोकेशन मंदिलानी रोचे पूरा वीआईपी ओ बो खाली हसुची ये पड़ी तो गोड़ खस बालकुनी ठिया हुए मु दिथर मो गोड़ ये खसला से गछ एरा सब लगे मंदिलानी बालकुनी रे ओ आस जिबा जिबा केते माछ नबा माछ हाथ धरिक हाथ हाथ सब गंधुची पूरा एत गंध ना से काटुन के जानी ना दिन साबुन लगे 2-3टा घसे गाधुवे गंध जावाक हो आम माछ धरिक आसलु मोबाइल चार्ज टे कम अच्छी 3% मोबाइल टा चार्ज बसैबा हाय गाइस माछ तो धरिक आसिली हेरी मोबाइल चार्ज बसैकी चार्ज रू बाहर करके धरिक आसिली एक्चुअली मोर गोटे कम अच्छी जाऊँ मुझे पूरी एनएच पाखक गोटे सांगटे मोर केत दिन है सी पैसा मोटू नहीं पैसा नहीं से आज पर्यंत आज देवी काली देवी मत से एमती जनाऊे मुझे सांगटा हम जोर करके मागी पानी दे दे बोली आसिकी आजिकाली करी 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 हो गलानी मोर 5 दिन 6 दिन पाखापाखि
ତ ମୁଁ ଯାଉଛି ଏବେ ତା ପାଖକୁ ଯିବି। ସେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଛି ସେ ସାଙ୍ଗଟା। ଯାଉଛି ସେ ରେଷ୍ଟୁରାଣ୍ଟ ଟିକେ ଯିବି, ତାଠୁ ଯାଉଛି ମୁଁ ପଇସା ଧରିକି ଆସି। ସେ ତ ଆଜି ମୋତେ ଡାକିଛି, କହିଛି ଆସ ରେଷ୍ଟୁରାଣ୍ଟ ଟିକେ ଆସେ, ତ ପଇସା ନେଇକି ଯିବୁ। ମୁଁ ଯାଉଛି ରେଷ୍ଟୁରାଣ୍ଟ ଟିକେ, ତା ପଇସା ତା ପାଖରେ କ୍ୟାସ୍ ଅଛି, ଫୋନ୍ପେ ସେ କରିପାରିବନି, କ୍ୟାସ୍ ଅଛି। ମୁଁ ତାକୁ ଦେଇକି ଆଜି ମୋତେ ସେ ଫୋନ୍ପେରେ ପଠାଇବା କଥା, ମୁଁ ତା ପାଖକୁ ଯାଉଛି, ଓଲଟି ତା ପାଖକୁ ଯାଉଛି ପଇସା ଧରିକି ଆସିବି। ସାଙ୍ଗଟା ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ, ଚାଏ ବାଲା ବାବୁ ସେ ଏଇଠି କାମ କରୁଛି। ରେଷ୍ଟୁରାଣ୍ଟର ମେନୁ କାର୍ଡ଼, ରେଷ୍ଟୁରାଣ୍ଟର ମେନୁ କାର୍ଡ଼। ରେଷ୍ଟୁରାଣ୍ଟ ଉପରେ ରେଷ୍ଟୁରାଣ୍ଟ, ତଳଟା କ୍ୟାଫେ। ମୁଁ ବିରିୟାନୀ ଅର୍ଡ଼ର କଲି, ସେ ବିରିୟାନୀ ଗୋଟେ ଖାଇବି। ତା ହାତ ଧୋଇ ହେଉଛି। କେମିତି ଲାଗୁଛି ରେଷ୍ଟୁରାଣ୍ଟଟା, କ୍ୟାଫେଟା? ସମୟ ପରେ ଆସିଲା ମୋ ବିରିୟାନୀ। ଟେଷ୍ଟ କରିବା କେମିତି ଲାଗୁଛି ବିରିୟାନୀ। ସଇଲା ଖାଇବା, ସଇଲା ମୋର। କେତେ ଟଙ୍କା? ଖାଲି ବିରିୟାନୀ। ଏବେ ଖାଇକି ଆସିଲି, ବିରିୟାନୀ ଖାଇଲି। ବିରିୟାନୀ ବଢ଼ିଆ ଟେଷ୍ଟ ଥିଲା। ଏକରେ ମା ଡାକୁଥିଲା, ମାଛ ଆଣିଥିଲି, ମାଛ ଖାଇଥାନ୍ତି, ଘରେ ମା ଅପେକ୍ଷା କରିକି ଥବ। ବାକି ମୁଁ ଏଠି ବିରିୟାନୀ ଖାଇଦେଲି ଆଉ। ଘରେ ଗଲେ ବୋଉ ପାଟି କରିବ। ହଉ ମୁଁ ଯାଉଛି ଏବେ ଘରକୁ, ବର୍ଷା ବି ଜୋର ଉଠିଲାଣି। ବାବାରେ କେତେ ଜୋରରେ ବର୍ଷା ଆସିଲାଣି। ସେଦିନ ଭଳିଆ ନହେଲେ ମୁଁ ଓଦା ହେଇଯିବି। ଯେଉଁଆଡ଼େ ଗଲେ ଏଇପଟେ ଆଣ୍ଠିଏ ଆଣ୍ଠିଏ ପାଣି, ଯେଉଁପଟେ ମୁଁ ଝାରପଡ଼ା ଯିବି। ଆମେ ଘରୁ ବାହାରିଲା ଆସିକି ଖରା ହେଇଥିଲା, ଏପଟେ ଥିଲା ଆସିକି ବର୍ଷା ହେଲାଣି। ମାନେ ମେଘ ପୁରା ଜୋର ଉଠିଲାଣି ସିଆଡ଼ୁ। ମୋବାଇଲରେ ଜଣା ପଡ଼ୁନି ତ, ପୁରା ଅନ୍ଧାର କରି କଳା କରିକି ସିଆଡ଼ୁ ଆସିଲାଣି। ଏ ସବୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଏନ୍ ଏଚ୍ ସାଇଡ଼୍ରେ। ମୋର ସେ ଆଗରେ ଗୋଟେ କାର୍ ବୁକିଂ ମୋର ମଝିରେ ଥିଲା। ଘର କିଛି ଅସୁବିଧା ସକାଶେ ମୁଁ ଆଉ ଆଣିପାରିଲିନି। ସେ ମୋତେ ବୁକିଂ ରିଟର୍ଣ୍ଣ କରିବାକୁ ବହୁତ ଦିନ ଲଗେଇଦେଲେ। ବାକି ଦେଲେ ବୁକିଂ ରିଟର୍ଣ୍ଣ କଲେ, ବାକି କହିଲେ ଆମ ଗାଡ଼ି ଡେଲିଭରି ଆଉ ଜଣେ ନେଲା ପରେ ଯାଇକି ଆପଣଙ୍କୁ ରିଟର୍ଣ୍ଣ ହେବ ପଇସା। ମାସେ ପରେ ବାକି ବୁକିଂ ରିଟର୍ଣ୍ଣ କଲେ। ଏନ୍ଏଚ୍ ସାଇଡ଼୍ରେ ଏଗୁଡ଼ା ଆଗରୁ କିଛି ନଥିଲା। ସବୁ ଫ୍ୟାକ୍ଟ୍ରି, ଘର ଫର, ଦୋକାନ ଫୋକାନ ସବୁ ହେଇଗଲାଣି ଏପଟ ସାଇଡ଼୍ରେ। ଏ ଗୋଟେ ଟ୍ରାକ୍ଟର ସର୍ଭିସ୍ ସୋରୁମ୍, ନାଇଁ ନା ଡାଲା ଅଟୋ। ଏ ଆଉ ଗୋଟେ ଆମର ନାଇସ୍ ମୋଟର। କେତେ ନଅରେ କାମ ଚାଲିଛି ଦେଖ, କେତେ ତଳୁ ଖୋଳା ହେଇକି କାମ ଚାଲିଛି। ଏଇଠି ବର୍ଷା ହେଲେ ପୁରା ଅଣ୍ଟେ ଅଣ୍ଟେ ପାଣି। ଏ ଡ୍ରେନ୍ ଯେଉଁ ହେଇଛି, ଡ୍ରେନ୍ ହାଇଟ୍ରେ ରୋଡ଼ ହବ। ମୁଁ ଏଇ ରୋଡ଼ରେ ଆଜି ପର୍ଯ୍ୟନ୍ତ ଯେତେ ଥର ହେଇଛି, ରୋଡ଼ କାମ ଚାଲିଥିବ ମାନେ ଚାଲିଥିବ। ଥରେ ଇଏ ଭଙ୍ଗା ହେଇକି ରୋଡ଼ ପିଚୁ କାମ ହେଉଥିଲା, ତାପରେ ରୋଡ଼ କାମ ହେଲା, ଢଳେଇ କାମ ହେଲା ରୋଡ଼ର। ତାପରେ ଏବେ ଡ୍ରେନ୍ କାମ କରାଯାଉଛି, ପାଣି ଯିବ ବୋଲି। ଡ୍ରେନ୍ ତଳେ, ତା ଉପରେ ଗାଡ଼ି ମଟର ଯିବ। କେତିକିରେ ହେଇଛି ଡ୍ରେନ୍। ମୋବାଇଲ ଭିଡ଼ିଓର ବନ୍ଦ କରିଦେଇ ମାନେ ପଡ଼ିଯିବି ଆଉ ଉପରେ। ଯଦି ଦିଖଣ୍ଡ ଗାଡ଼ି, ସେପଟୁ ଗୋଟେ ଗାଡ଼ି ଆସିଲା, ମୁଁ ଯଦି ଏପଟୁ ଯାଉଛି ତାହେଲେ ଯାଇ ହେବନି। ଟିକେ ଯଦି ଏପଟ ସେପଟ ହେବ, ଡାଇରେକ୍ଟ ତଳେ। ଏ ଘର ମାନଙ୍କର ତ ପାଣି ପଶିବ। ଡ୍ରେନ୍ ରୋଡ଼ ଏବେ ଯେତିକି ହାଇଟ୍ରେ ହେବ, ମାନେ ଘର ଗେଟ୍ରୁ ପୁରା ହାଇଟ୍ ଅଧିକ। ଭାଇ ସାଇଟ୍ ଦେଖ, ଆପାର୍ଟମେଣ୍ଟ ହୁଏ, ତାଙ୍କ ରୁମ୍ କେତେ, ଘର ତଳେ, ଡ୍ରେନ୍ କେତେ ଉପରେ। ତାପରେ ପାଣି ଘର ଭିତରେ ପଶିବ। ଏଥରକ ରୋଡ଼ ଉପରେ ପାଣି ହେଉଥିଲା, ଏବେ ରୋଡ଼ ଉପରେ ନୁହେଁ କି ଘର ଭିତରେ ପାଣି ପଶିବ। ଆଜି ପାଇଁ ବ୍ଲଗ୍ ଭିଡ଼ିଓ ଏତିକି, କାରଣ ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ମୁଁ ଯାଉଛି ବ୍ଲଗ୍ ଏଣ୍ଡ କରିକି ଜଲ୍ଦି ବାହାରିବି ବିଜନେସ୍କୁ। ଆଉ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହେଲେ ହିଁ ଆପଣଙ୍କ ପାଖରେ ମୋ ଭିଡ଼ିଓ ଆଗ ପହଞ୍ଚିବ। ତାହେଲେ ଆଜି ପାଇଁ ମୋର ବ୍ଲଗ୍ ଭିଡ଼ିଓ ଏତିକି। ୟଙ୍ଗଷ୍ଟାର ସୌମ୍ୟ ବ୍ଲଗ୍।